ଅବ୍ୟବସ୍ଥା ଘେରରେ ବ୍ରାହ୍ମଣ ବିଲୋପ ଗ୍ରାମ ପଞ୍ଚାୟତର ମାଟି ଗଡ଼ିଆ ସାହି ପାଖରେ ବିଧାୟକ ପାଖରେ ସରପଞ୍ଚ ହେଲେ କାହାର ପଡ଼ୁନି ନଜର। ଦିନେ ହେଲେ ବି କେହି ଆସୁନାହାନ୍ତି ଲୋକଙ୍କ ଗୁହାରି ଶୁଣିବାକୁ। ଦୀପ ତଳ ଅନ୍ଧାର ଭଳି ଲାଗୁଛି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଭାଗଲକଟା ଗ୍ରାମର ମାଟି ଗଡ଼ିଆ ସାହି। ଏଇଠି ନଳକୂପ ଅଛି ହେଲେ ଆଉ ଲୋକେ ପାଉନାହାନ୍ତି ବିଶୁଦ୍ଧ ପାଣି। ବିଦ୍ୟୁତ ଖୁଣ୍ଟା ପୋତା ଯାଇଛି ହେଲେ ଦୀର୍ଘ ଦିନ ଧରି ଲୋକେ ରହୁଛନ୍ତି ଅନ୍ଧାରରେ। କୋଠାଘର ପାଇଁ ମଞ୍ଜୁର ହୋଇଛି ହେଲେ ନିର୍ମାଣ କାର୍ଯ୍ୟ ପଡ଼ିଛି ଅଧାରେ। ନାହିଁ ନାହିଁରେ ଚଳୁଛନ୍ତି ଗ୍ରାମବାସୀ ହେଲେ ପ୍ରଶାସନର ନଜର ପଡ଼ୁନି କାହିଁକି। ନଳକୂପରୁ ବାହାରୁଛି ମଇଳା ପାଣି କିନ୍ତୁ ବ୍ୟବହାର କରନ୍ତି ନୀତିଦିନିଆ ଏହି ଗାଁର ଲୋକେ। ଜଙ୍ଗଲ ଘେରା ଅଞ୍ଚଳରେ ହାତୀଙ୍କ ଉପଦ୍ରବ ହେଉଥିବା ବେଳେ ଲୋକେ ଅନ୍ଧାରରେ ଦିନ କାଟନ୍ତି, ତେବେ ଗାଁକୁ ପ୍ରଶାସନର ନଜର ପଡ଼ୁନି କାହିଁକି। ବିଧାୟକ କାହା ପାଇଁ? ଜନସାଧାରଣଙ୍କର ଭୋଟ ଦେବାର ଫଳ କ'ଣ? ଏଇୟା କେବେ ସୁଧୁରିବ ଗାଁର ପରିସ୍ଥିତି? ମରଣ ମୁଖରେ ପେଶି ହେଉଥିବା ଲୋକଙ୍କୁ ଉଦ୍ଧାର କରିବ କେବେ ଏ ସ୍ଥାଣୁ ପ୍ରଶାସନ? ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ନା ଲୋକଙ୍କର ଗୁହାରି ଶୁଣିବା ପାଇଁ ବିଧାୟକ ଗାଦିରେ ବସିଛନ୍ତି? ଏଭଳି ଅନେକ କଥା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ପାଦ ପଡ଼ୁଛି ମାଟି ଗଡ଼ିଆ ସାହିରେ। ଖବର ଆମର, ବିଚାର ଆପଣଙ୍କର। ଆମ ପାଖରେ ମାଟି ଗାଡ଼ିଆ ସାହିର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ ସେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କ ଏରିଆରେ ପ୍ରତିକ୍ରିୟା ଅସୁବିଧା ଅଛି? ଆଜ୍ଞା, ସ୍ଥାନୀୟ ବାସିନ୍ଦା, ନାମ ନୀଳକଣ୍ଠ, ଗ୍ରାମ ଭାଗଲାକଟା, ମାଟିଗାଡ଼ିଆ ସାହି, ବ୍ରାହ୍ମଣପିଲି ପଞ୍ଚାୟତ, ଥାନା ଛାଣ୍ଡିପଦା। ଏମିତି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ସରକାରଙ୍କର ଡିଡ଼ିମ୍ବ ବାହାନା ଯେଉଁ ବାଜୁଛି, କେହି ତ ପାଉଛି କେହି ନାହିଁ। ଦୀର୍ଘ ଆମର 100 ବର୍ଷ ସ୍ଥାନୀୟ ବାସିନ୍ଦା ଆମେ, ଆଗକୁ ରାସ୍ତାଟିଏ ମଧ୍ୟ ନାହିଁ। ଲାଇନ୍ ଦୀର୍ଘ 5 ବର୍ଷ ହେଲା ପୁଲ୍ ପୋତା ଯାଇଛି, ଲାଇନ୍ଟିଏ ବି ନାହିଁ। ପାଣିର ସୁବିଧା ନାହିଁ, ପିଲାମାନେ ଯିବା ଆସିବା ପାଠ ପଢ଼ିବା ପାଇଁ ତାଙ୍କର ବି କୌଣସି ସୁବିଧା ନାହିଁ ରାସ୍ତା ଟିକେ ନଥିବାରୁ। ପାଣି ଆମେ 1 କିଲୋମିଟରରୁ ଆମ ପିଲା ଛୁଆମାନେ ପାଣି ଆଣିକି ପିଆଖିଆ କରୁଛୁ, ପାଣିର ସୁବିଧା ନାହିଁ। ପ୍ରଶାସନ ଆମ ପ୍ରତି କେବେ ବି ଦୃଷ୍ଟି ଏ ଯାଏଁ ଦେଇନାହାନ୍ତି କି ଭବିଷ୍ୟତରେ ଦେବେ ବି ତାହା ଆମେ କହିପାରୁନୁ। ପ୍ରଥମ ସ୍ତରରୁ କଲେକ୍ଟର ପର୍ଯ୍ୟନ୍ତ ବାରମ୍ବାର ଆମେ ଦରଖାସ୍ତ କଲୁ ଲାଇନ୍ ଟିକେ ପାଇଁ, ଲାଇନ୍ ଟିକେ ଏ ଯାଏଁ ବି ଲାଇନ୍ ଟିକେ ଆସିପାରିଲା ନାହିଁ। ହାତୀ ଆମେ ଏଇ ଜଙ୍ଗଲ ପାଖରେ ରହିଥିବାରୁ ଆମକୁ ବଣୁଆ ହାତୀର ଭୟ ବାରମ୍ବାର ଲାଗି ରହୁଛି, ତେଣୁ ଆମେ ମହାଦୁର୍ବିପାକ ହିସାବରେ ଦିନକାଳ ଯାପନ କରୁଛୁ। କୌଣସି ପ୍ରଶାସନର ୟା ପ୍ରତି ଏ ସାହି ପ୍ରତି ଦୃଷ୍ଟି ନାହିଁ। ପାଖରେ ବିଧାୟକ, ପାଖରେ ସରପଞ୍ଚ, କିନ୍ତୁ କେବେ ଦିନେ ନାହିଁ କାଳେ ନାହିଁ, ଗମାପୂର୍ଣ୍ଣ ଦିନ ମାଇଁ ମାଇଁ, ଏଭଳି କ୍ଷେତ୍ରରେ କେବେ ବି ଦିନେ ଦେଖିବାକୁ ଆସିଛନ୍ତି କି ନାହିଁ ସରପଞ୍ଚ ଆଉ ବିଧାୟକ? ନା, କେହି ନାହିଁ, କୌଣସି ପ୍ରଶାସନ ଏ ଯାହାକୁ କେବେ ବି ଆସିନାହାନ୍ତି। ଆସିଲେ ବି ସେମିତି ପ୍ରତିଶ୍ରୁତି ଦିଅନ୍ତି ଆଜି ହେବ କାଲି ହେବ, କିନ୍ତୁ ଏ ଯାଏଁ ବି ଦୀର୍ଘ ବର୍ଷ ହେଲାଣି କିଛି ନାହିଁ, ଆମେ ସେ ଯେମିତିକି ସେମିତି ରହିଛୁ, ଉତ୍ତୀର୍ଣ୍ଣ କେବେ ନାହିଁ। ପାଣିର ନାହିଁ ସୁବିଧା ନାହିଁ କି କୌଣସି କ୍ଷେତ୍ରରେ ତ ସୁବିଧା ନାହିଁ ଆଉ। ତମ ନାଁ କ'ଣ? ଆଚ୍ଛା, କ'ଣ ଏଠି ଅସୁବିଧା ତମେ ପାଉଛ? ମାଟି ଗାଡ଼ିଆ ସାର, ପାଣି ଟିକେ ନାହିଁ, ପାଣି ଅସୁବିଧା ଆମକୁ, ପାଣି ନାହିଁ। କ'ଣ ନଳକୂପର କ'ଣ ଇଏ ହେଉଛି? ଲାଇନ୍ ପାଣି ସାର, ବିଭିନ୍ନ ପ୍ରକାର ପାଣି ବାହାରୁଛି, ଆଉ ପାଣି ପିଇ ପାରୁନୁ, ଖାଇ ପାରୁନୁ। ଆଉ ସାର ନେଇକିରି ଆମେ ପାଣି 2 କିଲୋମିଟରରୁ ପାଣି ଆଣିକିରି ଖାଉଛୁ, ଆଉ ଛୁଆ ପିଲା ଆମର ବି ଖାଉଛନ୍ତି। ଆଉ ସାର ପାଣି ଟିକେ ନାହିଁ, ଲାଇନ୍ ଟିକେ ନାହିଁ, ଆମେ ଚଳୁଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦୟାକରି ପୁରା ନଳକୂଅର ପାଣି ବାହାରୁ, ମଇଳା ପାଣି ବାହାରୁଥିବା ଭିଜୁଆଲଟିକୁ। ସାର୍, ପ୍ରତିଜ୍ଞା ନ୍ୟୁଜକୁ ସ୍ୱାଗତ, କ'ଣ କହିବେ ଆଜ୍ଞା? ଏଠି ତ ଆମର ବର୍ତ୍ତମାନ ଦେଖୁଥିବେ ଆପଣ ଆମ ସମ୍ମୁଖରେ ଗୋଟିଏ ଆମ ଗାଁ ଆମ ବିକାଶ ଯୋଜନାରେ 3 ଲକ୍ଷ ଟଙ୍କାର ଗୋଟେ କୋଠ ଘର ନିର୍ମିତ ଅର୍ଦ୍ଧ ଅବସ୍ଥାରେ ପଡ଼ିରହିଛି। ଏଥିପାଇଁ ତ ଏହାର ସମ୍ପୂର୍ଣ୍ଣ କାମ କିଏ କରୁଥିଲେ ଆଉ କାହିଁକି ଇଏ ହେଇପାରିଲା ନାହିଁ, ଏଥିପାଇଁ ଆମେ ବଡ଼ ଦୁଃଖଦାୟକ ମନେ କରୁ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ପ୍ରଶ୍ନ ସୂଚାଇବାକୁ ଚାହେଁ, ମୁଖ୍ୟ ଉପସ୍ଥାପନ 2 ନଳକୂପ ଅଛି, ନଳକୂପର ଅବସ୍ଥା ବହୁତ ଶୋଚନୀୟ, ସ୍ଥାନୀୟ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, ଏ ନେଇ ଆପଣଙ୍କୁ କିଛି ସୂଚନା ମିଳିଥିଲା କି?
ନାଇଁ ନଳକୂପର ଏମିତି ଆମକୁ କିଛି ସୂଚନା ମିଳିନାହିଁ, କିନ୍ତୁ ଯଦିଓ ତାଙ୍କୁ ଆମେ ତଦନ୍ତ କରିବୁ ଏହାର ଉପଯୁକ୍ତ କାର୍ଯ୍ୟ। ଯେହେତୁ ଆପଣ ଜନପ୍ରତିନିଧି, ପରିଦର୍ଶନରେ କେବେ ଆସିଛନ୍ତି କି, ଲୋକମାନଙ୍କ ଇଏରେ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି କି? ନିଶ୍ଚିନ୍ତ ଦୁଇ ମାସ ପୂର୍ବରୁ ଆସିଥିଲି, ଏମିତି ଆମ ପାଖରେ କୌଣସି ସୂଚନା ନଥିଲା। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କ'ଣ ଜଣେଇବେ ଆପଣ? ନିହାତି ଆଗାମୀ ଦିନରେ ନଳକୂଅର କେମିତି ସବୁ ସମାଧାନ ହେବ, ଏଠି ଉପଯୁକ୍ତ ପାନୀୟ ଜଳର ବ୍ୟବସ୍ଥା ହେବ, ଏଥିପାଇଁ ଆମେ ନିହାତି ଆଗକୁ ସୂଚନା। ତଥାପି ସାର୍, କେତେ ଦିନ ଭିତରେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶା ଦୂର ହେବ ଦୟାକରି କହିବେ କି? ନିଶ୍ଚିନ୍ତ ଭାବରେ ଆମେ ଏ କଥା ଉପସ୍ଥାପନା କରିବୁ, ତେଣୁକରି ଆଗାମୀ ଖୁବ୍ ଦୁଇ ଅଢ଼େଇ ମାସ ଭିତରେ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ସାର୍, ବିଦ୍ୟୁତ ଖଟ ପୋତା ଯାଇଛି କିନ୍ତୁ ତାର ନାହିଁ, ଲୋକ ଦୁଇ ବର୍ଷ ହେଲାଣି ଅନ୍ଧାରରେ ରହୁଛନ୍ତି, କିନ୍ତୁ ଆପଣ ଜନପ୍ରତିନିଧି ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି? ନାଇଁ ତ ମୁଁ ଏ ବାବଦ ଆମ ଜେଇ ମହୋଦୟକୁ ବି ବାରମ୍ବାର ସୂଚନା ଦେଉଛି, ତେଣୁକରି ଏଇ ପୁଲ୍ ପଡ଼ିବା ପରେ ସେ ଆମର ପାଖରେ ଗୋଟିଏ ବର୍ତ୍ତମାନ ଗିଡ଼ିକ ଷ୍ଟାର୍ଟ କଲାଣି ଯେ କି କୋଶଳା, ସେଠୁ ବିଦ୍ୟୁତ ଯଦି ଆସିଲେ ଏଠି ସମ୍ପୂର୍ଣ୍ଣ ମାତ୍ରାରେ ବିଦ୍ୟୁତର ସୁବିଧା ହେବ, ଏବଂ ଆମର ଏଇ ଫନି ପାଇଁ ଟିକେ ଅସୁବିଧା ରହିଲା, ଜେଇ ମହୋଦୟ କହିଲେ ଫନି ବାତ୍ୟା ସେପଟୁ କାମ ସରିଲା ପରେ ପରେ ନିଶ୍ଚିନ୍ତ ଆମେ ଆସିକିନା ଏହାକୁ କାମ କରିକିନା ସମ୍ପୂର୍ଣ୍ଣ ମାତ୍ରାରେ ଯୋଗାଇ ଦେବୁ ବୋଲି ବିଦ୍ୟୁତ। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ସହ କ୍ୟାମେରା ପର୍ସନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।